ମୁଁ ଗ୍ରାମରେ କମିଟିକୁ ଅନୁରୋଧ କରିବି ଲିଖିତ ଆକାରରେ ଦିଅନ୍ତୁ କେଉଁ ମନ୍ଦିରରେ ଥଣ୍ଡା ପାଣି ଦରକାର। ଥଣ୍ଡା ପାଣି ହେଲେ ଲୋକ ଆଶୀର୍ବାଦ ଦେବେ ଯେ ଭିତରକୁ ଯାଉଛନ୍ତି ଆମର ଠାକୁର, ଆମର ପ୍ରାଣ କେନ୍ଦ୍ର, ଆମର ଜୀବନର ମେରୁଦଣ୍ଡ। ଆମେ ଯେତେବେଳେ ମନ୍ଦିର ଯାଉଛୁ ଯଦି ଥଣ୍ଡା ପାଣି ପିଇବୁ ଟିକେ ଆଶୀର୍ବାଦ ମିଳିବ। ମୋର ବି ସ୍ୱାର୍ଥ ଅଛି, ଟିକେ ଭଲ ଲାଗିବ, ସମସ୍ତେ ସନ୍ତୁଷ୍ଟ ହେଲେ ଭଲ ଲାଗିବ।